କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ତୁମକୁ ବହୁତ ଗୁଡ଼ିଏ ଜିନିଷ ଦେଖାଇବି। ଆମେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଦେଖୁଛେ। ସେଥିମଧ୍ୟରୁ କିଏ କାହାର ସମ୍ପର୍କ, ସେ ବିଷୟରେ ମୁଁ ତୁମମାନଙ୍କୁ ବିଭିନ୍ନ ଚିତ୍ର ମାଧ୍ୟମରେ ଧାରଣା ଦେବି। ସମସ୍ତ ମାଆମାନଙ୍କୁ ଅନୁରୋଧ, ସେମାନେ ତାଙ୍କ ଶିଶୁମାନଙ୍କୁ ବିଭିନ୍ନ ବସ୍ତୁ ମାଧ୍ୟମରେ ସମ୍ପର୍କିତ ବସ୍ତୁମାନଙ୍କୁ ଯୋଡ଼ିବାର କ୍ରିୟା କରାଇବେ। ଏଇ ଦୁଇଟି ଚିତ୍ରରେ ଆମେ ଗୋଟିଏ ଦର୍ପଣ ଚିତ୍ର ଓ ଗୋଟିଏ ପାନିଆ ଚିତ୍ର ଦେଖୁଛେ। ଦର୍ପଣକୁ ଦେଖି ଆମେ ପାନିଆରେ ମୁଣ୍ଡ କୁଣ୍ଡାଉ, ତେଣୁ ଦର୍ପଣ ସହିତ ପାନିଆର ସମ୍ପର୍କ ଅଛି। ସେଇଭଳି ଆଉ ଦୁଇଟି ଚିତ୍ର ମଧ୍ୟରେ ଗୋଟିଏ ଶଗଡ଼ର ଚିତ୍ର ଓ ଆଉ ଗୋଟିଏ ଚକର ଚିତ୍ର ଅଛି। ଶଗଡ଼ରେ ଚକ ଥାଏ, ଚକ ବିହୀନ ଶଗଡ଼ ଚାଲିପାରିବନି, ତେଣୁ ଶଗଡ଼ ଚିତ୍ର ସହିତ ଚକର ସମ୍ପର୍କ ଅଛି। ଏଇ ଦୁଇଟି ଚିତ୍ର ମଧ୍ୟରେ ଗୋଟିଏ ଛତାର ଚିତ୍ର ଓ ଗୋଟିଏ ବର୍ଷାର ଚିତ୍ର ଦେଖୁଛେ। ବର୍ଷା ହେଲେ ଆମେ ଛତାରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉ। ଛତା ବିହୀନ ବର୍ଷାରେ ଆମେ ଓଦା ହେଇଯିବା, ତେଣୁ ବର୍ଷା ସହିତ ଛତାର ସମ୍ପର୍କ ଅଛି। ଏଇ ଦୁଇଟି ଚିତ୍ର ମଧ୍ୟରୁ ଗୋଟିଏ ବ୍ୟାଟ୍ର ଚିତ୍ର ଓ ଆଉ ଗୋଟିଏ ବଲ୍ର ଚିତ୍ର ଅଛି। ବଲ୍ ନେଇକି ଆମେ ଖେଳୁ, ତେଣୁ ବ୍ୟାଟ୍ ସହିତ ବଲ୍ର ସମ୍ପର୍କ ଅଛି। ଚିତ୍ର ମଧ୍ୟରେ ଗୋଟିଏ ଖାତାର ଚିତ୍ର ଓ ଆଉ ଗୋଟିଏ ପେନସିଲ୍ର ଚିତ୍ର ଅଛି। ପେନସିଲ୍ ଦ୍ୱାରା ଆମେ ଖାତାରେ ଲେଖୁ, ତେଣୁ ପେନସିଲ୍ ସହିତ ଖାତାର ସମ୍ପର୍କ ରହିଛି। ଏଇ ଦୁଇଟି ଚିତ୍ର ମଧ୍ୟରେ ଗୋଟିଏ ବାଲ୍ଟିର ଚିତ୍ର ଓ ଗୋଟିଏ ମଗର ଚିତ୍ର ଅଛି। ବାଲ୍ଟିରେ ଆମେ ମଗ ଦ୍ୱାରା ପାଣି ଢାଳୁ ଆଉ ମଗ ଦ୍ୱାରା ପାଣି କାଢ଼ୁ, ତେଣୁ ମଗ ସହିତ ବାଲ୍ଟିର ସମ୍ପର୍କ ରହିଛି। ଏଇ ଦୁଇଟି ଚିତ୍ର ମଧ୍ୟରେ ଗୋଟିଏ ଚୌକିର ଚିତ୍ର ଓ ଆଉ ଗୋଟିଏ ଟେବୁଲର ଚିତ୍ର ଅଛି। ଆମେ ଚୌକି ଉପରେ ବସି ଟେବୁଲ ଉପରେ ପାଠ ପଢ଼ୁ, ତେଣୁ ଚୌକି ସହିତ ଟେବୁଲର ସମ୍ପର୍କ ରହିଛି। ଏଇ ଦୁଇଟି ଚିତ୍ର ମଧ୍ୟରୁ ଗୋଟିଏ ଘରର ଚିତ୍ର ଓ ଆଉ ଗୋଟିଏ ଝରକାର ଚିତ୍ର ଅଛି। ଘରେ ଝରକା ରହିଲେ ପବନ ଚଳାଚଳ ହୁଏ, ତେଣୁ ଘର ସହିତ ଝରକାର ସମ୍ପର୍କ ଅଛି। ଏଇଭଳି ବିଭିନ୍ନ ସମ୍ପର୍କିତ ବସ୍ତୁ ସହିତ ଶିଶୁଙ୍କୁ ପରିଚୟ କରାଇଲେ ଶିଶୁଙ୍କର ବୌଦ୍ଧିକ କ୍ଷମତାର ବିକାଶ ହୋଇପାରିବ। ଏଣୁ ମାଆମାନଙ୍କୁ ଅନୁରୋଧ, ସେମାନେ ବିଭିନ୍ନ ବସ୍ତୁ ମାଧ୍ୟମରେ ପିଲାମାନଙ୍କୁ ଏଇଭଳି ସମ୍ପର୍କିତ ଚିତ୍ରର ଧାରଣା ଦେବେ।